କେତେ ବଢ଼ିଆ କ୍ୱାଲିଟି ଆଉଛି ଦେଖନି କ୍ୟାମେରା। ମୁଁ ସେ ଗୋଟେ ଫୋନ୍ ହେଇଯାନ୍ତା ଦି ଜଣ ଶୋଇପଡ଼ ସୁପର କାନ୍ଦି କରିକି ଆମର ଯେଉଁ କ'ଣଟା ହୁଏ ନା ମୁଁ ଜାଣିଛି ଏଣ୍ଟ୍ରି ଗଲା ମଇଦାନ କ'ଣଟା ହୁଏ ନା ନାଗ ଫାସ ନା କ'ଣ ଯେଉଁ ଭରତ ଯେଉଁ ଲବକୁ ସଜାନ୍ତି ଯେଉଁ ମାରନ୍ତି ପିଚା ହେଇଥିଲା ଭରତ ସତରେ ଶୋଇପଡ଼ିଛି ଯେଉଁ ତାକୁ ଶଙ୍କରାଜ ପାଣି ଛିଞ୍ଚି ସେ ଉଠୁନି। डायलॉग एडिटिंग का हो तू एक बार
ଆମେ ଯିବା କେନ୍ତା ଯିବା এইটা এডিটিং ভয়ঙ্কর এডিটিং কমেডি খালি ফুটা হব ଯିବା କେମିତି ତୁ କଣ ଜାଣିଛୁ ସେଠି ଡଙ୍ଗା ବନ୍ଧା ତାକୁ କଲିକା ଯିବା ଭାଇ ବଢିଆ କଥା କହିଛ ବୁଦ୍ଧିମାନ କଥା କହିଛ ଆଉ ମାନ ଆରେ ଭାଇ ଆସିଲା ଆମେ ଯିବା କେମିତି ଏପାଖେ ଅଛି ନଈ ସେପାଖେ ଅଛି ନଈ ମଝିରେ ଅଛି କୁମ୍ଭୀର ସଇ କେମିତି ଯିବୁ ଚାଲେ ଭାଇ ये को जंगल को काम खाइले मु जिबिनी तमे मु जाई अरे अरे मु जाउची मो बड़ धरी चाल मु जाउची मु जेंती जिबी तू मो बड़ धरी सेंती हां चलो भाई भाई मत रक्षा करियो मु बड़ मासी दिनी मु जाई करिनी मो बड़ धरी हां हां ठीक है अरे हे थर आमे बंधुआ मासरे जंती कोको चिपी चिपी तोरी दरु सेई भलिया मुंडा मुंडा जानि सुबा पाइबो हां भाई ठीक करा कहले बढ़िया कथा करछो हां खोजी आ जिबा खोजी खोजी नारी ये भाई को कहानी है खोजी नारी ये भाई को तारी को भाई तमे जानि ना तमे पाइबा जा मु पाइबा सया मु सया कोइ तमे बुझि पारो ओ अरे ये तो बुझे पारो ये तो शीघ्र जीवन करबा खोजी खोजी नार आई पाइले मोरी ए ओ
କହିଲୁ ଭାଇ ମୁଁ କିଛି ଭୁଲ କହିଲି ମୁଁ କଣ କିଛି ଭୁଲ କହିଛି ଭାଇ ଭାଇ ପାଇଲେ ମୋରି ଭାଇ ମୁଁ ଏଇଥିପାଇଁ କହିଲି ତମେ ପାଇବା ଯା ମୁଁ ପାଇବା ସେଇଆ ସେଇ କଥାଟା କହିଲି ଭାଇ ଠିକ କଥା ଗଙ୍ଗା ଯିବ ଚିକୁ ଦାନ୍ତ ମାରି ଆସିବ ମୁଁ ତମକୁ କହିଲି ସେଇ ହେଲାନି ଠିକ କଥା କହୁଛୁ ଆଚ୍ଛା ଭାଇ ଏବେ ପଚାରିବା ସୁପାର କଣ ଅସୁବିଧା ଅଭାବ ରଖିଛୁ ଆମେ ଯାହାକି ସୁପା ରନ୍ଧନ କରି କରି ଏ ସ୍ଥାନକୁ ଆସିଛି ଚାଲ ଯିବା ପଚାରିବା ଚାଲୁ ଚାଲୁ ସୁପା ଦେଖି ପଚାରିବା ଚାଲୁ ଚାଲୁ ସୁବାକୁ ଦେଖି ପଚାରିବା ଖୋଜି ଡାଇରେକ୍ଟ ଡାଇରେକ୍ଟ ସୁପା ଏଇଟା ତ ନା କଣ ହ୍ୟାଲୋ ସୁପା ଆଲୋ ସୁପା ଭାଇ ଭାଇ ଏଇଟା ତୋର କଣ ଏଇଟା ମୋ ପାଦ ମୋର ପାଦ କରିବୁ ଛେଦ କଣ ସେ କରିବ ଛେଦ ବଂଶ କରିବ ଛେଦ ଭାଇ ଦେଖିବ ସୁପା ପାଦ ଦିନେ ନା ଦିନେ ଆମ ବଂଶକୁ ଛେଦ ଭେଦ କରିବ ଓହୋ ହ୍ୟାଲୋ ସୁପା ଆଲୋ ସୁପା ଏଇଟା ତୋର କଣ ଭାଇ ସେଇଟା ମୋ ଜଙ୍ଘ ଏଇଟା ମୋର ଭଣ୍ଡା ସେଇଟା ମୋ ଭଣ୍ଡା ପାଗଳା କରିଦବ ବଂଶ କରିବ ନଣ୍ଡାଲୋ ବଂଶ କରିବ ଭାଇ କଣ କହିଲୁ ବଂଶ କରିବ ନୋଟା ଭାଇ ଭାଇ ରୁହ ଟିକେ ବହୁତ ମାରିବନି ଆଉ ମାର ନା ମାରିଲେ ମୁଁ ପଳେଇବି ତୁ ସେଇଭଳିଆ କହୁଛୁ ବଂଶ କରିବ ନୋଟା ଆରେ ଭାଇ ଦେଖିବ ମୁଁ ସତ କଥା କହୁଛି ଦିନେ ନା ଦିନେ ସୁପର ଭଣ୍ଡା ଆମ ବଂଶକୁ ନଣ୍ଡା କରିଦବ ଓହୋ ତାହେଲେ ତୁ ଠିକ କଥା କହୁଛୁ ତୁ ସର୍ବଜ୍ଞ ସବୁ ଠିକ କଥା କହୁଛୁ ଭାଇ ତମେ ଜାଣିବ କାହିଁକି ମୁଁ ସବୁ ଜାଣିଛି ନା ବେ ତା ଉପରୁ କଣ ଅଛି ଦେଖିବା କି ଜ୍ୟୋତିଷ ବର୍ଗେଜ ଚନ୍ଦ୍ର ସୁପା ଏଇଟା ତୋର କଣ ଭାଇ ସେଇଟା ମୋ ଅଣ୍ଟା ଇଏ ମାଛ ଭାଇ କଣ କହିଲୁ ଜବ ବହୁତ ଜବ ଭାଇ ଆଲୋଚନା କରୁଛେ ନା ନା ଭାଇ ମୁଁ ଯାଉଛି ଏଇଟା ଯାଉଛି କଣ ଭାଇ। କହିଲୁ ଭାଇ ଆଲୋଚନା କରୁଛେ ପାଣିଆ ମାଛ କଣ୍ଟାକୁ ମୁଁ ଭୁଲ କହି ଖାଇ ପାଣିଆ ମାଛର କଣ୍ଟା ଯେମିତି ଚିକଣ ଚିକଣ ଆମ ସୁପାର କଣ୍ଟା ସେଭଳି ଚିକଣ ଚିକଣ ଓ ସେଇଆ କହି ଆଚ୍ଛା ଆଚ୍ଛା ତୁ ଠିକ କହୁଛୁ ଭାଇ ଏଥର ପଚାରି ବୁଝିବା ସେ କାହିଁକି ଏ ସ୍ଥାନକୁ ଆସିଛି କ୍ରନ୍ଦନ କରି କରିକା ଏ ସ୍ଥାନକୁ ଆସିଛି ତାର କଣ ଅଭାବ ଅସୁବିଧା ଆମେ ରଖିଥିଲେ ସେ ଏଠି ହଉ ଚାଲ ଯିବା ପଚାରିବା ସୁପା, ଆରେ ଯିବା ଆରେ ତୋର କଣ ଅଭାବ ଅସୁବିଧା ରଖିଛୁ ଆମେ ତୁ କାହିଁକି କାହିଁକି ଏ ସ୍ଥାନକୁ ଆସିଛୁ? ଭାଇ କଣ କହିବି ସେ ଦୁଃଖର କଥା ଦୁଃଖ କି ଦୁଃଖ କି ଦୁଃଖ ଆମ ପଞ୍ଚବଟୀ ବନସ୍ଥ ମଧ୍ୟରେ ଗୋଟିଏ କାଳିଆ ଟୋକା ଭାଇ କଣ କହିବି ସେ ଦୁଃଖର କଥା ତତେ କାଳିଆ ଟୋକା କହୁଛୁ, ତତେ ଗୋରା ଟୋକାଟା ତତେ କାଳିଆ ଟୋକା କହୁଛି। ଜିତ୍ କରି। ଓ, ପୁଆ। ମୁଁ ସେମାନଙ୍କୁ ପୁଆ ତା କାଳିଆ ଟୋକା, ବୁଢା। ସେ ମୋର ନାଶାକର୍ଣ୍ଣ ଛେଦନ କରିଛନ୍ତି ଭାଇ ସେ ମୋର ନାଶାକର୍ଣ୍ଣ ଛେଦନ କରିଛନ୍ତି ଭାଇ ସୁପା, କଣ କହିବି ସେ ଦୁଃଖର କଥା କି ଦୁଃଖ ସୁପା? ଆମ ପଞ୍ଚବଟୀ ବନସ୍ଥ ମଧ୍ୟରେ ହଁ, ଦୁଇଟି ପୁରୁଷ